ସୁନ୍ଦରତା। ଚାଲନ୍ତୁ ସେଇ ସୁନ୍ଦରତାକୁ ନେଇ ଗୋଟେ ପଦ କଥା ହେବା। ସୁନ୍ଦରତାକୁ ନେଇ ଏ ମଣିଷ ବହୁତ ଗର୍ବ କରିଥାଏ। କୁଆଡ଼େ ଯାଇ ସେ ସୁନ୍ଦରତା? ଯେଉଁଦିନ ଏ ଦେହରୁ ଏ ପ୍ରାଣଟା ଛାଡ଼ିଯିବ, ସେଇ ସୁନ୍ଦରତାକୁ ଲୋକ ଘରେ ରଖିବା ପାଇଁ ଡରିଥାନ୍ତି, ତାକୁ ନେଇ ପାଉଁଶ କରିଦିଅନ୍ତି। କୁଆଡ଼େ ଯାଏ ସେ ସୁନ୍ଦରତା? ଯେତେବେଳେ ବୟସ ବଢ଼ିଯାଏ, ଥରେ ନିଜ ଦେହକୁ କାଟି ଦେଖ ତ, କ'ଣ ଅଛି ଜାଣିବ। ଭିତରେ ଥାଏ ମଳମୂତ୍ର, ରକ୍ତ, ମାଂସ, ଅଳିଆ ଗଦା। ମଣିଷର ଚେହେରାରେ ସୁନ୍ଦର ନଥାଏ, ସୁନ୍ଦରତା ଥାଏ ମଣିଷର କଥାରେ, ତାର ବ୍ୟବହାରରେ, ତାର ନିର୍ଣ୍ଣୟରେ, ତାର ବିଚାରରେ। ସେଇଥିପାଇଁ କେବେ ନିଜ ସୁନ୍ଦରତାକୁ ନେଇ ଗର୍ବ କରନ୍ତୁନି। ଏହି ସୁନ୍ଦରତା ଦିନେ ନା ଦିନେ ମଉଳିଯିବ। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରାଧେ ରାଧେ।